ଓହୋ, କି ଶୀତ! ସନ୍ଧ୍ୟାବେଳେ ଖାଇବା ପାଇଁ ମନେ ହେଲା ଗରମ ଗରମ ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ା ବନେଇବୁ କ'ଣ, ସାଙ୍ଗେ ସାଙ୍ଗେ ବାପାଙ୍କ ଅର୍ଡ଼ର ହେଇଗଲା। ଆସିକି ପହଞ୍ଚିଗଲା ଚିକେନ୍। ଲୁଣ, ହଳଦୀ, ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଜିରାକୁ ଛେଚିକି ଆମେ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରିଦେଲୁ ଚିକେନ୍ ପକୋଡ଼ା ପାଇଁ ମ୍ୟାରିନେସନ୍। ତାପରେ ପାଖରେ ଯାହା ବି ଯେମିତି ଥିଲା, 15ରୁ 20 ମିନିଟ୍ ଭିତରେ ଆମକୁ ମାନେ ଧୈର୍ଯ୍ୟ ନାହିଁ, ଖାଇବା ପାଇଁ ପୁରା ବ୍ୟସ୍ତ ହେଇଗଲୁ। ସାଙ୍ଗେ ସାଙ୍ଗେ ମୋ ଦିଦି ଗୋଳେଇ ପକେଇଲା, ଅଣ୍ଡା ଦୁଇଟା ଭାଙ୍ଗିଦେଲା, କର୍ଣ୍ଣଫ୍ଲୋର୍ ଗୋଳେଇ ଦେଲା, ଲଙ୍କା, ଲୁଣ, ହଳଦୀ ସବୁ ଛେଚି ଛୁଚାକି ପକେଇ ଦେଇକି ଆମେ ଆରମ୍ଭ କରିଦେଲୁ ପ୍ରିପାରେସନ୍। କରେଇ ଚାରିପଟରେ ବୁଲିକି ସମସ୍ତେ ବସି ପଡ଼ିଲୁ ଆଉ ଛାଣିବା ଷ୍ଟାର୍ଟ କରିଦେଲୁ ଚିକେନ୍ ପକୋଡ଼ା। ମା ଛାଣିକି ଦଉ ଦଉ, କରେଇରେ ପଡ଼ୁ ପଡ଼ୁ ଖାଇବା ଆରମ୍ଭ ହେଇଗଲା ଆମର। ଦେଖନ୍ତୁ, ଛୁଆର ପ୍ରଥମେ ଖାଇବା ଷ୍ଟାର୍ଟ ହେଇଯାଇଛି। ସେ ଯେତେବେଳେ କହିଦେଲା ଖାଇବାଟା ଟେଷ୍ଟ ହେଇଛି, ସେତେବେଳେ ଆମେ ବି ଆରମ୍ଭ କରିଦେଲୁ ଖାଇବା ପାଇଁ। ଆଉ ସେଇ ଚୁଲି ପାଖରେ ବସି ଗରମ ଗରମ ପକୋଡ଼ା ଖାଇବା ଷ୍ଟାର୍ଟ କରିଦେଲୁ। ଡାଇନିଂକୁ ଆସିଲା ବେଳକୁ ପୁରା ଖତମ କରିଦେଇଥିଲୁ। ଠିକ୍ ଅଛି, ଆମ ସନ୍ଧ୍ୟାର ପକୋଡ଼ା ସହିତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍।